ଜଣେ ଖ୍ୟାତନାମା କ୍ରିକେଟରଙ୍କ ପୁଅ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି, ଯାହା ପରେ ସେ ଲେଖିଲେ ଏକ ଭାବୁକ ଚିଠି। ଏ ହେଉଛନ୍ତି ପୂର୍ବତନ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ଟ୍ରାନ୍ସଜେଣ୍ଡର ପୁଅ ଆର୍ୟନ। ଜେଣ୍ଡର ଆଫର୍ମିଂ ସର୍ଜରୀ ଦ୍ୱାରା ସେ ପୁଅରୁ ପାଲଟିଛନ୍ତି ଝିଅ। ଆର୍ୟନ ଏବେ ଅନାୟା ନାମରେ ପରିଚିତ। ନୂଆ ନାମ ଓ ନୂଆ ପରିଚୟ ନେଇ ଏବେ ସେ ଜିଉଛନ୍ତି ସ୍ୱାଭାବିକ ଜୀବନ। ଆଉ ଏହି ଜଟିଳ ଯାତ୍ରାର ପୁରା ଶ୍ରେୟ ସେ ଦେଇଛନ୍ତି ତାଙ୍କ ପିତା ସଞ୍ଜୟ ବାଙ୍ଗରଙ୍କୁ। ପୁଅରୁ ଝିଅ ହେବା ପରେ ଭାଇରାଲ ହେଉଛି ଅନାୟାଙ୍କ ଭାବୁକ ଚିଠି। 2023ରେ ଥାଇଲାଣ୍ଡରେ ଜେଣ୍ଡର ଆଫର୍ମିଂ ସର୍ଜରୀ କରାଇଥିଲେ ଆର୍ୟନ, ଯାହା ପରେ ସେ ନିଜ ନାମ ପରିବର୍ତ୍ତନ କରି ରଖିଥିଲେ ଅନାୟା। ଅନାୟା ଏବେ ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ହସ୍ପିଟାଲରେ ଥିବାବେଳେ ଅନାୟା ନିଜ ପିତାଙ୍କ ସହିତ ଏକ ଫଟୋ ପୋଷ୍ଟ କରିଥିଲେ। ଏହି ଫଟୋ ହିଁ କହିଦେଉଥିଲା, ଅନାୟାଙ୍କ ଏହି ଜଟିଳ ଯାତ୍ରାରେ ତାଙ୍କ ସାହସ, ତାଙ୍କ ଧୈର୍ଯ୍ୟ, ତାଙ୍କ ମନୋବଳର ମଜବୁତ ସ୍ତମ୍ଭ କିଏ। ଅନାୟା ତାଙ୍କ ଇନଷ୍ଟା ପୋଷ୍ଟରେ ଲେଖିଛନ୍ତି, ଆଦୌ ସହଜ ନଥିଲା ଏହି ଯାତ୍ରା। ନିଜ ପରିଚୟ ଖୋଜିବା ସହ ସମାଜର ସମସ୍ୟା, ଭିତରର ଯନ୍ତ୍ରଣା, ସେ ସବୁକୁ ଜିତିବାକୁ ପଡ଼ିଥିଲା। ଅନାୟା କହିଛନ୍ତି, ଏହା କେବଳ ଏକ ଦିନର ପରିବର୍ତ୍ତନ ନୁହେଁ, ବରଂ ବର୍ଷ ବର୍ଷର ସଂଘର୍ଷ ପରେ ସେ ଆଜି ନିଜର ପ୍ରକୃତ ରୂପରେ ଅଛନ୍ତି। ମନକୁ ସବୁଠୁ ଅଧିକା ଛୁଇଁଯାଏ ଅନାୟାଙ୍କୁ ତାଙ୍କ ପିତାଙ୍କ ସପୋର୍ଟ। ଅନାୟା ଖୋଲାଖୋଲି କହିଛନ୍ତି, ଜେଣ୍ଡର ପରିବର୍ତ୍ତନ ନେଇ ତାଙ୍କ ନିଷ୍ପତ୍ତିକୁ ତାଙ୍କ ପିତା ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଖାଲି ଏତିକି ନୁହେଁ, ଏ ପୁରା ପ୍ରକ୍ରିୟାରେ ସେ ପୁରା ସାଥ ଦେଇଛନ୍ତି। ଅନାୟାଙ୍କ ପୋଷ୍ଟ ପଢି ତାଙ୍କ ପିତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି ଲୋକେ। କେହି କେହି ଲେଖିଛନ୍ତି, ବାପା ହେବ ତ ଏମିତି, ମିଛ ଅହଙ୍କାର ଛାଡି ଯିଏ ନିଜ ସନ୍ତାନର ସବୁ ନିଷ୍ପତ୍ତିରେ ସାଥ ଦେଇପାରିଛନ୍ତି। ପିଲାଦିନୁ ସଂଘର୍ଷମୟ ଥିଲା ଅନାୟାଙ୍କ ଜୀବନ। ଆରମ୍ଭରୁ ସେ କ୍ରିକେଟ ଖେଳୁଥିଲେ। ହେଲେ ସମୟ ସହିତ ନିଜ ଭିତରେ ସେ ପରିବର୍ତ୍ତନକୁ ଚିହ୍ନିଥିଲେ। ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର ନେଇ ତାଙ୍କ ନିଷ୍ପତ୍ତି ଶୁଣିବା ପରେ ଯେମିତି ପୁରା ପରିବାର ଉପରେ ପାହାଡ଼ ଭାଙ୍ଗି ପଡ଼ିଥିଲା। ହେଲେ ସମୟ ସହିତ ସବୁ କିଛି ବଦଳିଥିଲା। ଝିଅର ଭାବନା ଓ ଇଚ୍ଛାକୁ ସମ୍ମାନ ଦେଇଥିଲେ ପିତା ସଞ୍ଜୟ ବାଙ୍ଗର। ଢାଲ ଭଳି ନିଜେ ଉପସ୍ଥିତ ରହିଥିଲେ ଝିଅର ଏ ପୁରା ଯାତ୍ରାରେ। Bureau report, Odisha days.